ଆଜି ବି ବଞ୍ଚିଛି ମାନବିକତା, ଏକଥା ପ୍ରମାଣିତ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ପାହିଆ ସିନା ବିଧାୟକ ହେଲେ ତାଙ୍କ ବଦାନ୍ୟତାର ସୀମା ନାହିଁ। ଗତକାଲି ଚିର୍ମାପଣ୍ଡି ଗାଁ ରାସ୍ତାରେ ବାଇକ୍ରୁ ଖସିପଡ଼ି ମିନତି ବାଗ ନାମକ ଜଣେ ମହିଳା ଛଟପଟ ହେଉଥିଲେ। ସେହି ସମୟରେ ବିଧାୟକ ରନ୍ଧାରୀ ଯାଉଥିବା ବେଳେ ମିନତିଙ୍କୁ ଦେଖି ଅଟକି ଯାଇଥିଲେ। ବିଳମ୍ବ ନକରି ବିଧାୟକ ରନ୍ଧାରୀ ମିନତିଙ୍କୁ ନିଜ ଗାଡ଼ିରେ ବସାଇ ସାନମସି ଗାଁ ପ୍ରାଥମିକ ଚିକିତ୍ସାଳୟକୁ ନେଇ ଆସିଥିଲେ। ସେଠାରେ ତାଙ୍କ ଚିକିତ୍ସା କରାଇବା ସହ ଔଷଧପତ୍ର ବାବଦରେ ବୁଝି ସମସ୍ତ ବ୍ୟବସ୍ଥା କରାଇଥିଲେ। ମୁଁ ଆଜି ବସାଗୁଣ୍ଡା ବ୍ଲକରେ ଗୋଟେ ମୋର ପ୍ରୋଗ୍ରାମ ଥିଲା, ସେଠାରେ ମୁଁ ଆଟେଣ୍ଡ କରିବା ପାଇଁ ଯାଉଥିଲି। ସେହି ସମୟରେ ଚିର୍ମାପଣ୍ଡି ଗାଁ ପାଖରେ ଦୁଇ ଜଣ ତାଙ୍କର ୱାଇଫ୍ ହଜବେଣ୍ଡ ଯାଉଥିଲେ ସେମାନେ କୌଣସି କାର୍ଯ୍ୟରେ, ଏବଂ ସେହି ଭିତରେ ଜଣେ ମହିଳା ଜଣକ ଯେଉଁ ମିନତି ବାଗ ବୋଲିକିରି ସେମାନେ ରାସ୍ତାରେ ପଡ଼ିଯାଇଥିଲେ ମୋଟରସାଇକେଲରେ, ତାଙ୍କର ବହୁତ ଇଞ୍ଜୁର୍ଡ଼ ଥିଲା। ସାଙ୍ଗେ ସାଙ୍ଗେ ଆମେ ଦେଖିକିରି ଆମ ପିଲାମାନେ ସବୁ ଥିଲେ ସେମାନଙ୍କୁ ଧରିକିରି ଆମ ଗାଡ଼ିରେ ନେଇକିରି ସେମାନଙ୍କୁ CSC ସନ୍ମସିଂହାରେ ଟ୍ରିଟମେଣ୍ଟ ପାଇଁ ନେଲୁ, ଯଦ୍ୱାରା ସେ ଭଲ ସୁସ୍ଥ ଅନୁଭବ କଲେ। ଏବଂ ଏହା ଆମ ପାଇଁ ଗୋଟେ ଖୁସି କଥା ଯେ ଆମର ଏଭଳି ସମୟରେ ଆମେ ଦୁର୍ଘଟଣାଜନିତ ସମୟରେ ଆମେ ନେଇକି ସେମାନଙ୍କୁ ଆମର ମାନବିକ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଅନେକ ସମୟରେ ବିଧାୟକମାନେ ନିର୍ବାଚନ ଜିତିବା ପରେ ସାଧାରଣ ଲୋକଙ୍କ କଥା କର୍ଣ୍ଣପାତ କରିନଥାନ୍ତି, ହେଲେ ବିଧାୟକ ମନୋହରଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ ରାସ୍ତା ମରାମତି କରିବାକୁ ଖୋଦ୍ ନିଜେ କୋଦାଳ ଧରି ବାହାରି ପଡ଼ନ୍ତି, ତ ପୁଣି କେତେବେଳେ ଜନତାଙ୍କୁ ଚା ବିସ୍କୁଟ୍ ଦେଇ ତାଙ୍କ ସମସ୍ୟା ବୁଝିବାକୁ ସେ ଆଦୌ ହେଳା କରିନଥାନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।